ଘରକୁ ଆସୁଛି ପିଜା। ଲଗାତାର 10 ବର୍ଷ ହେଲା ପ୍ରତିଦିନ ଆସି ଯାଉଛି ପିଜା। ଡେଲିଭରି ବୟ ସ୍କୁଟର ସାଉଣ୍ଡ ଶୁଣି ଭୟରେ ବୃଦ୍ଧ। ଫ୍ରିରେ ଘରକୁ ଆସୁଥିବା ପିଜାକୁ ମନା କଲେ ବୃଦ୍ଧ। ପ୍ରତିଦିନ ବିନା ଅର୍ଡରରେ ଆସି ଯାଉଛି ପିଜା। କେଉଁ ଦିନ ଗୋଟିଏ ପିଜା ତ କେଉଁ ଦିନ 10ରୁ ଅଧିକ ପିଜା, ତାହା ପୁଣି ଦିନରେ ଏବଂ ରାତିରେ ମଧ୍ୟ ବିନା ଅର୍ଡରରେ ଆସି ଯାଉଛି। ପିଜା ନାଁଟା ଶୁଣିଲା ବେଳକୁ ପାଟିରୁ ଲାଳ ବାହାରିବଣି। ବାହାରକୁ ଗଲେ ସାଙ୍ଗମାନଙ୍କ ସହ ମିଶିକରି ପିଜା ଖାଇବା ହେଉ କି ଘରେ ଥିବାବେଳେ ଅନଲାଇନ୍ରୁ ପିଜା ଅର୍ଡର କରିହେଉ, ପିଜା ଖାଇବାକୁ ସମସ୍ତଙ୍କୁ ଭାରି ଭଲ ଲାଗେ। କିନ୍ତୁ ଆପଣ କେବେ ଫ୍ରିରେ ପିଜା ଖାଇଛନ୍ତି କି, ତାହା ପୁଣି ପ୍ରତିଦିନ? ଆଜ୍ଞା ହଁ, ଆପଣ ଠିକ୍ ଶୁଣିଲେ, ପ୍ରତିଦିନ ପିଜା, ତାହା ପୁଣି ଟଙ୍କାଟେ ବି ଖର୍ଚ୍ଚ ନକରି। ଫ୍ରିରେ ଖାଇବାକୁ କାହାକୁ ବା ଭଲ ନ ଲାଗେ, ଜଣେ ବୃଦ୍ଧ କିନ୍ତୁ ମନା କରୁଛନ୍ତି, ମୋର କୌଣସି ଫ୍ରିରେ ପିଜା ଖାଇବା ଆବଶ୍ୟକ ନାହିଁ। ଖାଲି ସେତିକି ନୁହେଁ, ପିଜା ନା ଶୁଣିଲେ ବା ଡେଲିଭରି ବୟର ସ୍କୁଟର ସାଉଣ୍ଡ ଶୁଣିଲେ ଭୟରେ ଥରୁଛନ୍ତି ବୃଦ୍ଧା। ହେଲେ କାହିଁକି, କ'ଣ ହୋଇଛି ଜାଣିବା ପାଇଁ ପୁରା ଘଟଣା ଉପରେ ନଜର ପକାନ୍ତୁ। ଆମେ ଆପଣଙ୍କୁ କହୁଛୁ ବେଲଜିୟମରେ ଏମିତି ଏକ ଆଶ୍ଚର୍ଯ୍ୟ କଲା ଭଳି କଥା। ଏହି ଘଟଣା ଇଟାଲୀର ଏକ ବୟସ୍କ ବ୍ୟକ୍ତିଙ୍କ ପାଇଁ ଏକ ଯନ୍ତ୍ରଣାଦାୟକ ଅନୁଭୂତି ପାଲଟିଛି। ସେ କହିଛନ୍ତି ଯେ ଗତ 10 ବର୍ଷ ଧରି ଦୈନିକ ମୋ ଘରକୁ ପିଜା ଆସୁଛି, ହେଲେ କିଏ ପଠାଉଛି, କ'ଣ ପାଇଁ ପଠାଉଛି, ଏହା ସହ କ'ଣ ପାଇଁ ଅର୍ଥ ଖର୍ଚ୍ଚ କରୁଛି ମୁଁ କିଛି ଜାଣିପାରୁନାହିଁ। ବେଲଜିୟମର ଏଣ୍ଟ ବର୍ଫରେ ରହୁଥିବା ଲେଣ୍ଡେଘମ୍ 2020 ଏହି ଘଟଣାକୁ ନେଇ ଚର୍ଚ୍ଚିତ। ସେ କହିଛନ୍ତି ଯେ 2019 ଅଚାନକ ମୋ ଘରକୁ ଡେଲିଭରି ବୟ ପିଜା ନେଇ ଆସିଥିଲା। ତା ପୂର୍ବରୁ ମଧ୍ୟ ନିୟମିତ 6 ବର୍ଷ ଧରି ଏହି ଧାରା ଚାଲି ଆସିଛି, କେତେବେଳେ ଗୋଟେ ପିଜା ତ କେତେବେଳେ 10ରୁ ଅଧିକ। ମୁଁ ଯେତେ ଥର ଡେଲିଭରି ବୟକୁ ବୁଝାଇଲେ ମଧ୍ୟ ସେମାନେ ଶୁଣିନାହାନ୍ତି, ମୋ ଠିକଣାରେ ପିଜା ଦେଇ ଚାଲି ଯାଉଛନ୍ତି। ଏବେ ମୋ ଦୁଆରକୁ ସ୍କୁଟରଟି ଆସିଲେ ମୁଁ ଭୟ କରୁଛି, କିଏ ପଠାଉଛି, କାହିଁକି ପଠାଉଛି, ତାହା ଜାଣିପାରୁନାହିଁ। ଆଉ ଏବେ ବି ପ୍ରତିଦିନ ପିଜା ଆସିଯାଉଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।